ଆଜିଟା ଡ୍ରେସ୍ଟେ ପୁଣି ନନା ନୂଆ ପିନ୍ଧିଲା ଆଉ ରଜ ତା ତ ହବନି। ନନା ବା ବଡ଼ ଘର ବଡ଼କୁ ଆଜି ଜ୍ୟେଷ୍ଠ ପୁନେଇ। କାହିଁ ତ ଦିଟା କାହିଁ ବଡ଼ ଠାକୁର ନୂଆ ପିନ୍ଧିବେ ଗାଧେଇବେ 15 ଦିନ ଜରରେ ପଡ଼ିବେ ହେଲା ଅଣସଣ ଘରେ ରହିବେ। ନନା ବଡ଼ ପୁଅ ଯାହା ବି ଜ୍ୟେଷ୍ଠ ପୁଅ ନୂଆ ପିନ୍ଧିବେ। କାହିଁ 2 ଦିନ ତାର ନୂଆ ହବ 2 ଥର ତାର ନୂଆ ହବ। ହବନି ନୂଆ ହବନି ଜ୍ୟେଷ୍ଠ ପୁଅ ନୂଆ ହବନି। ମୋର କାହିଁ ହେଲାନି? ଆଜି ଦେବସ୍ନାନ ପୂର୍ଣ୍ଣିମା ତୋର ହେଇନି ତୋର ରଜକୁ ହବ। ରଜ ମୋର ଗୋଟେ ହବ ନା। ଗୋଟେ ହେଲେ ନନା ବଡ଼ ପୁଅ ଆଉ ତୁ ବଡ଼ ପୁଅ ହେଲୁ ନନା ବଡ଼ ପୁଅ ଯାହା ହେଲେ ନନାର ହବ ବୁଝିପାରୁଛୁ। ଦେବସ୍ନାନ ଠାକୁର ଜ୍ୱର 15 ଦିନ କାଳ ଅଣସଣ ଘରେ ରହିବେ ହେଲା ଜ୍ୱରରେ କମ୍ପିବେ ଠାକୁର ଆଜିଠାରୁ ଅଣସଣ ଘରେ ରହିବେ ବାହୁଡ଼ା ଯାଏ। ଆଉ ତୁ କହୁଛୁ ତୁ ସାନ ପୁଅ ତୋ ପାଇଁ ହେଇନି ତୁମେ ରଜକୁ ହବ। ରଜ ତୁମେ ରଜକୁ ହବ ଏକାଥରେ ତୋର ବା ଜନ୍ମଦିନ ହେଉଛି ଏବେ ଦିନେ ଜନ୍ମଦିନ ଆଉ ଗୋଟେ ନୂଆ ପିନ୍ଧିବୁ। ସିଏ ତା ଜନ୍ମଦିନ ସିଏ ନୂଆ ପିନ୍ଧିବନି। ତୋ ଜନ୍ମଦିନ ସିଏ ପିନ୍ଧିବ ସିଏ ମୋ ତା ଜନ୍ମଦିନରେ ତା ଜନ୍ମଦିନ ତୁ ପିନ୍ଧିବୁ ତୋ ତା ଜନ୍ମଦିନ ତୁ ପିନ୍ଧିବୁ ନା ନାହିଁ। କିଏ ପିନ୍ଧୁ? ତୁ ଯେ ବଡ଼ ଆଉ କ'ଣ ପିନ୍ଧିବା କଥା ବଡ଼ ଜନ୍ମଦିନ ସାନ ପିନ୍ଧିବା କଥା ନୁହଁ ହେଲା। ମେନ୍ କଥା ହେଲା କ'ଣ କହନି ତୁ ରଜକୁ ପିନ୍ଧିଲେ ତା ପାଇଁ ଖଣ୍ଡ ହେବ ତୋ ପାଇଁ ଖଣ୍ଡ ହେବ। ତୋ ଜନ୍ମଦିନ ହେଉଛି କି ବାର ପଡ଼ୁଛି ଗୁଣ୍ଡିଚା ଥିଲା ଦିନେ ତୋ ଜନ୍ମଦିନ ହେଲା। ଆଉ ତାପରେ ଏଇଠି ନନାର ରଜକୁ ଖଣ୍ଡ ହେବ ବାରି ପାଇଲା ଆଉ ବଡ଼ ପୁଅମାନେ ପୁଅ ଦେଲେ ଆଉ ବଡ଼ ଠାକୁର ବଡ଼ ପୁଅ ଆଗେ ବଡ଼ ଠାକୁର ଆଉ ତୁ ମୋର ହେଲାନି।